ବାଲେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ ପାଳିତ ହେଲା 78ତମ ସ୍ୱାଧୀନତା ଦିବସ। ବାଲେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଇଂରେଜ ଶାସନରୁ ଦେଶକୁ ମୁକ୍ତି ପାଇଁ ଆଲୋକର ଶିଖା ପ୍ରଜ୍ୱଳନ କରିଥିବା ବୀର ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ଶ୍ରୀ ମହାନ୍ତି ଆଲୋକପାତ କରିଥିଲେ। କ୍ଲବର କାର୍ଯ୍ୟକାରୀ ସଭାପତି ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ସମ୍ପାଦକ ରାଜକିଶୋର ବେହେରା, ଉପଦେଷ୍ଟା ବଂଶୀଧର ଜେନା ଓ ଅମୀୟ ମହାନ୍ତି, ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ରତିକାନ୍ତ ପାତ୍ର, ମନୋଜ କୁମାର ରାଉଳ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ରମଣୀ ରଞ୍ଜନ ଦାସ, ପ୍ରସେନଜିତ ଆସ, ସୋମନାଥ ସାହୁ, ଗୋବିନ୍ଦ ରାଠି, ସପନ ବିଶ୍ୱାଳ, ହିମାଂଶୁ ଦାସ, ଶେଖ ମୁଜମ୍ମିଲ, କରୁଣାକର ସାହୁ, ବିନାୟକ ମହାପାତ୍ର, ଅରୂପ ନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ହାଇଦର ଖାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। From the house of Anand. Sona Jewelry, Vivekananda Marga, State Bank Main Branch Samna, Chidia Polo, Baleshwar. Phone number 8249394192, 06782-266027. Aradhana Music Academy, Baleshwar Shaharare Sangeeta aur Vadya Yantra Prashikshan Pai Utkrishta Sthana. ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାରେ ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣୀ ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008865690।